Hello guys, welcome to our channel. ଆଜି ଆପଣଙ୍କ ପାଇଁ ଗୋଟେ ଷ୍ଟାଇଲିଶ ହେୟାର କଟିଂ ଦେଖେଇବି। ଏହି ହେୟାର କଟିଂ ଆପଣ 5 ମିନିଟ୍ ଭିତରେ ଆପଣ ନିଜେ ନିଜର କଟିଂ କରିପାରିବେ। ମ୍ୟାକ୍ସିମମ୍ ଆମେ 3 ମାସକୁ ଥରେ ହେୟାର କଟିଂ କରିବା କଥା। ହେଲେ ଲକଡାଉନ ଟାଇମରେ ପାର୍ଲର ବି କୌଣସି ଖୋଲା ନଥିବ, ତ ଆମର ବି ଯିବା ବି ସେଫ୍ ହବନି। ତ ଏଇ ହେୟାର କଟିଂ ଆମେ ଇଜିଲି ଘରେ କରିପାରିବା। ଆମର ଏଇ ଭିଡିଓ ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ଚାଲନ୍ତୁ, ଆଉ ଡେରି ନ କରି କଟିଂ ଷ୍ଟାର୍ଟ କରିବା। ପ୍ରଥମେ ହେୟାରକୁ ଭଲ ଭାବେ ଡିଟ୍ୟାଙ୍ଗେଲ କରିନେବା। ତାପରେ ଦୁଇ ସାଇଡ୍ ଆଇବ୍ରୋର କର୍ଣ୍ଣରରୁ you ସେପ୍ରେ ଫ୍ରଣ୍ଟ ହେୟାରକୁ ବାହାର କରିନେବା। ଫ୍ରଣ୍ଟର ଯେତିକି ହେୟାର କଟିଂ କରିବାର ଅଛି, ସେତିକି ହେୟାର ଆମେ ବାହାର କରିକି ବାକି ବ୍ୟାକ୍ ହେୟାରକୁ ଆମେ ବାନ୍ଧି ନେବା। ବାହାର କରିଥିବା ହେୟାରକୁ ଭଲ ଭାବେ ଡିଟ୍ୟାଙ୍ଗେଲ କରିଦେବା। ଆପଣଙ୍କର ଯେତିକି ଲେନ୍ଥ ରଖିବାର ଅଛି, ନୋଜ୍ ଯାଏ ହଉ କି ଚିନ୍ ଯାଏ ହଉ, ସେତିକି ହେୟାରକୁ ଲେଫ୍ଟ ସାଇଡ୍ ପଟେ ତେର୍ଛେଇକି କଟିଂ କରିନେବେ। ପୁଣି ସେଇ ହେୟାରକୁ ରାଇଟ୍ ସାଇଡ୍କୁ ତେର୍ଛେଇକି ସାଇଜ୍ କରିନେବେ। ପୁଣି ଏଇ ଫ୍ରଣ୍ଟର ହେୟାରକୁ ରାଇଟ୍ ସାଇଡ୍କୁ ତେର୍ଛେଇକି ସାଇଜ୍ କି କଟିଂ କରିନେବେ। ଏବେ ଫ୍ରଣ୍ଟ ହେୟାର କଟିଂ ସରିଛି। ଚାଲନ୍ତୁ, ଏବେ ବ୍ୟାକ୍ ସାଇଡ୍ କଟିଂ କରିବା। ବ୍ୟାକ୍ ହେୟାର ସବୁତିକ ଫ୍ରଣ୍ଟକୁ ଆଣିକି ଭଲ ଭାବେ କୋମ୍ କରି ତାକୁ ଡିଟ୍ୟାଙ୍ଗେଲ କରିନେବା। ଆଉ ଗୋଟେ କଥା ମନେ ରଖନ୍ତୁ, ଆମ ହେୟାର ଯେମିତି ଇୟରର ପଛପଟେ ଜାକି ହେଇ ନ ରୁହେ। ଦେଖନ୍ତୁ, ଏମିତି ରଖିବେ। ହେୟାର ବ୍ୟାଣ୍ଡ ସାହାଯ୍ୟରେ ନୋଜ୍ର ସିଧାରେ ସବୁତିକ ହେୟାରକୁ ବାନ୍ଧି ନେବେ। ଏମିତି ହେୟାର ବାନ୍ଧିକି ଆପଣଙ୍କର ଯେତିକି ହେୟାର କଟିଂ କରିବାର ଅଛି, ସେତିକି ହେୟାର ପୁରା ସିଧା ଭାବେ କଟିଂ କରିନେବେ। ଦେଖନ୍ତୁ, ଏମିତି ହେୟାରକୁ ଧରିକି ସିଜର ସାହାଯ୍ୟରେ ହେୟାରକୁ ନଚିଂ କରିନେବା। ନଚିଂ କରିବା ଦ୍ୱାରା ଆମ ହେୟାର ଭଲ୍ୟୁମାଇଜ୍ ଦେଖାଯାଏ ଆଉ ହେଭି ଲାଗେ। ଦେଖନ୍ତୁ, ଏବେ ହେୟାର କଟିଂ ସରିଯାଇଛି। ଏହି କଟିଂ ହେଉଛି ଲେଜର ଡି ଭି କଟ୍। ଏହି କଟିଂ ଆପଣ ଇଜିଲି ନିଜେ ଘରେ କରିପାରିବେ ବହୁତ କମ୍ ଟାଇମିଂରେ। ଆପଣଙ୍କର ଲେଜର କଟ୍ ଠିକ୍ ଅଛି କି ନାହିଁ ଜାଣିବା ପାଇଁ ଆପଣ ହେୟାରକୁ ଦୁଇ ସାଇଡ୍ କରିକି ଆଗକୁ ନେଇ ଆସି ଏମିତି ହେୟାରକୁ ମାପି ନେବେ। ଦୁଇ ସାଇଡ୍ ହେୟାର ସମାନ ରହିଲେ ଜାଣିବେ କଟିଂ ଠିକ୍ ଅଛି। ଦେଖନ୍ତୁ, ପଛର ଭି କଟ୍ ବି କେତେ ସୁନ୍ଦର ହେଇଛି, ପୁରା ଡିପ୍ ହେଇକି ରହୁଛି। ଏହି କଟିଂ ଷ୍ଟ୍ରେଟ୍ ଆଉ ମୋଟା ହେୟାରରେ ବହୁତ ସୁନ୍ଦର ଲାଗିଥାଏ। ମୋର ତ କର୍ଲି ହେୟାର, ବଟ୍ ମୁଁ ଆପଣଙ୍କୁ ଏଇ କଟ୍ ଦେଖେଇବା ପାଇଁ ମୋ ହେୟାରରେ ଏଇ କଟିଂ କରିଛି। ଆପଣ ବି ଏଇ କଟିଂ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ଏଇ କଟିଂ କେମିତି ଦେଖାଯାଉଛି, ଆମ କମେଣ୍ଟ ବକ୍ସରେ ଜଣାନ୍ତୁ। And thank you for watching this video.